ଆଜ୍ଞା ଯେଉଁ ଝାରବନ ଅଞ୍ଚଳରେ ବରିଷ୍ଠ ସାମ୍ବାଦିକ ରମେଶଚନ୍ଦ୍ର ବାରିଙ୍କ ଯେଉଁ ଦେହାନ୍ତ ହେଇଛି ଏ ବିଷୟରେ କ'ଣ ଝାରବନ ଅଞ୍ଚଳବାସୀ ହରାଇଛନ୍ତି, କ'ଣ ତାଙ୍କର ଅନୁଦାନ ଗୁଡ଼ାକ ଥିଲା, କିପରି ସେ ବ୍ୟକ୍ତି ଥିଲେ? ଦେଖୁନ୍ ଆଜ୍ଞା, ପ୍ରକୃତରେ ରମେଶ ଚନ୍ଦ୍ର ବାରିକ ଝାରଖଣ୍ଡ ଅଞ୍ଚଳର ଗୋଟେ ଅମୂଲ୍ୟ ରତ୍ନ ଥିଲେ। ଏଥର ଲାଗି କହୁଛେଁ ମୋର୍ ଜାଣବାର୍ ଭିତରେ, ମୁଇଁ ତ ତାଙ୍କର୍ ବହୁତ ଛୋଟ୍ ହେଁ, ମୋର୍ ଜାଣବାର୍ ଭିତରେ ସେ ତାଙ୍କର ଆରମ୍ଭଟା ସାମ୍ବାଦିକତାରୁ କରିଥିଲେ। ଗଣ ଇସ୍ତାହାର ବୋଲିକିରି ସେତେବେଳେ ଗୋଟେ ପତ୍ରିକାଟେ ବାହାରୁଥିଲା, ଆଉ ସେଟା ଇନ ବହୁତ ଚର୍ଚ୍ଚାର ବିଷୟ ଥିଲା। ଆଉ ସେ ଇ ଅଞ୍ଚଳର ସୁଖ ଦୁଃଖକେ ଇ ଅଞ୍ଚଳରେ ହେଉଥିବାର କରପ୍ସନ୍କେ ସେ ଗଣ ଇସ୍ତାହାରରେ ଧୀରେ ଧୀରେ ପ୍ରକାଶ କଲେ। ତାପରେ ଧୀରେ ଧୀରେ କରି ସେ ଧରିତ୍ରୀ, ସମ୍ବାଦ, ପ୍ରଜାତନ୍ତ୍ର ଗୁଡ଼ାଏ ପତ୍ର ପତ୍ରିକାରେ ସେ ସାମ୍ବାଦିକତା କଲେ। ଆଉ ସେ ଏନ୍ତା ଗୋଟେ ବ୍ୟକ୍ତିତ୍ୱ ଥିଲେ, ସେ ସକରର ସାଙ୍ଗେ ସବୁ ପାର୍ଟିର ଲୋକଙ୍କର ସାଙ୍ଗେ ମିଶିଗୁଲି କରି ରହୁଥିଲେ। ଯେତେବେଳେ ଇ ଅଞ୍ଚଳରେ ମୋର୍ ଛୋଟ ଥିଲା ବେଲକେ କଂଗ୍ରେସ ଆଉ ଜନତାର ବହୁତ ଭୀଷଣ ମାଡ଼ ଧର ହେଉଥିଲେ, ସେତେବେଳେ ସେ ଦୁହି ପାର୍ଟି ସାଙ୍ଗେ ଭଲ ସମ୍ପର୍କ ଥିଲା। ଆଉ ସେ ମୋର୍ ଜାଣବାର୍ ଭିତରେ ସେ ସୋସାଇଟିର ପ୍ରେସିଡେଣ୍ଟ ଥିଲେ 1994ରୁ ଥିଲେ। ଆଉ ସୋସାଇଟିର ପ୍ରେସିଡେଣ୍ଟ ଥିଲା ବେଲକେ ସେତେବେଳେ ଯେନ୍ ଇ ଅଞ୍ଚଳରେ ଚାଷୀମାନଙ୍କର ଅସୁବିଧା ହେଉଥିଲା, ଚାଷୀମାନେ ଯେନ୍ ସାରର ଲାଗି କିମ୍ବା ସାଧାରଣ ଲୋନ୍ର ଲାଗି ଯେହେତୁ ଏଇଟା ଗୋଟେ ଉନ୍ନତ ଅଞ୍ଚଳ ଥିଲା, ମାନେ ଚାଷୀମାନେ ଲୋନ୍ କାଣା ନି ଜାନୁଥାଇ। ଚାଷୀମାନେ ସେତେବେଳେ ସାଧାରଣତଃ ଗୋବର ଖତ ଉପରେ ପ୍ରାୟ ନିର୍ଭର କରୁଥିଲେ। ଆଉ ଇ ସାର, କୀଟନାଶକ ଔଷଧ ଇତାର ଉପରେ ଜାଣିଥାଇ। ମାନେ ସେତେବେଳେ ସେ କେନ୍ତା କରି ଚାଷୀମାନେ ଉପକୃତ ହେବେ, ଗରିବ ଚାଷୀମାନେ ଆଗକେ ବଢ଼ି ପାରବେ, ସେଥିର ଲାଗି ସେ ସୋସାଇଟି ପ୍ରେସିଡେଣ୍ଟ ଥିଲା ବେଲକେ ବହୁତ ଗୁଡ଼ାଏ କାମ କରିଥିଲେ। ସାର କେନ୍ତା ପ୍ରୟୋଗ କର୍ମା ସେତାର ଉପରେ ତାଙ୍କର ଅବଦାନ ଥିଲା। ସାର କେନ୍ତା ଆସବା ଇ ଅଞ୍ଚଳକେ। ତାପରେ ସେ 1997ରୁ 2002 ତକ ସରପଞ୍ଚ ରହିଲେ ଝାରଖଣ୍ଡ ସରପଞ୍ଚ ବି ଥିଲେ ସେ? ସରପଞ୍ଚ ବି ଥିଲେ। ଆଉ ସେତେବେଳେ ଆମର ଇନ ମୋର୍ ଜାଣବାର୍ ହିସାବରେ କଂକ୍ରିଟ ରାସ୍ତା ପ୍ରଥମ ଥର ଲାଗି ଇ ଅଞ୍ଚଳକେ ଆସିଲା ତାଙ୍କର ପିରିୟଡ଼ରେ ଆସିଲା। ଆଉ ସେ ଆଜି ବି ଯେନ୍ ରାସ୍ତାମାନେ କରିଛନ୍, ଆଜି ବି ସେ ରାସ୍ତାମାନେ ଅଛି। ଅଥଚ ପରବର୍ତ୍ତୀ ମୁହୂର୍ତ୍ତରେ ଯେନ୍ ରାସ୍ତା ହେଇଥିଲା ସେଟା ଉପୁଡ଼ି ଉପୁଡ଼ା କରି ପଳେଇଗଲା। ତାଙ୍କର ରାସ୍ତାମାନେ ବହୁତ ଜାଗାରେ ଆଜି ବି ତାମାନେ ଇଏ ହେଇକରି ଅଛେ। ତ ସେତେବେଳେ ବି ସେ ଇ ପଞ୍ଚାୟତ ତ ନି କୁହାଯାଏ, ଇ ବ୍ଲକକେ କେନ୍ତା ସମୃଦ୍ଧ କରିବେ, ଇ ବ୍ଲକକେ କେନ୍ତା ଆଗକେ ନେବେ, ଯେନ୍ କହୁଥିଲେ ରୋଡ଼ ରାସ୍ତା ଉନ୍ନତ ବ୍ଲକ ଏ ବୋଲିକିରି, ସେଟା କେନ୍ତା ଆଗକେ ନେବେ। ଆଉ ସେଥିର ଲାଗି ଭରପୁର ପ୍ରୟାସ କରିଥିଲେ। ଆଉ ସେ ସେତେବେଳେ ଖାଲି ପ୍ରୟାସ କରିଥିଲେ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ବି ସେ ଇ ଅଞ୍ଚଳକେ ଆଗକେ ନେବାର୍ ଲାଗି ଯାଇଥିଲେ। ମଝିରେ ସେ ଇନୁ ଚର୍ଦାପାଲିରେ ରହିଲେ, ମୁଁ ଚର୍ଦାପାଲି ବି ଯାଇଥିଲି। ଆଉ ସେନ ବି ଯେତେବେଳେ ରହିଲେ ସେ ଅଞ୍ଚଳର ଲାଗି ଯେନ୍ ବ୍ରିଜଟା ସମସ୍ୟା ଥିଲା, ଆମର ଲକ୍ଷ୍ମୌରା ଲକ୍ଷ୍ମୌରା ବ୍ରିଜ ଯେନ୍ କୁହାଯାଏସି। ଆଉ ସେ ବ୍ରିଜ ପରେ ସିଆଡ଼େ ଛତିଶଗଡ଼ ନାଇନ, ସିଆଡ଼େ ବି ଓଡ଼ିଶା ଅଛି। ଚର୍ଦାପାଲିଟା ଆର ସାଇଟ୍ରେ ଅଛେ। ମୁଇଁ ତ ତାଙ୍କର ନିକେ ଯେତେବେଳେ ଯାଇଥିଲି ସେତେବେଳେ ଡଙ୍ଗାରେ ଯାଇଥିଲି। ତ ଆମେ 2-3 ଜଣ ଭାଇ ମିଶିକିରି ଯାଇଥିଲୁ, କେନ୍ତା ରହୁଛନ୍ କାଣା ବୋଲିକିରି। ତ ସେ ବ୍ରିଜର ଲାଗି ବହୁତ ପ୍ରୟାସ କରିଥିଲେ। ଆଜି ତାଙ୍କର ପ୍ରୟାସରେ ସେ ବ୍ରିଜଟା ହଉଛି, ସମ୍ପୂର୍ଣ୍ଣ ନି ହେଉଥିଲେ ବି ସେ ବ୍ରିଜଟା ହଉଛି, ହେଇସାରିଲାନ ଭଳିଆଟେ। ତ ସେ ଯେନ୍ ଅଞ୍ଚଳରେ ରହିଛନ୍, ସେ ଅଞ୍ଚଳରେ ତାଙ୍କର କିଛି ଛାପ ଛାଡ଼ିକରି ଯାଇଛନ୍, ଲୋକଙ୍କ ପାଇଁ କିଛି ନା କିଛି, ଲୋକଙ୍କର ଲାଗି କିଛି କରିକରି ଯାଇଛନ୍। ଯେନ୍ମାନେ ଦଳିତ ନିଷ୍ପେଷିତ ଲୋକ ଅଛନ୍ ତାଙ୍କର ଲାଗି କିଛି ସେ କରିକରି ଯାଇଛନ୍। ଆଉ ମୁଇଁ କହୁଛେ ଲକ୍ଷ୍ମୌରା ଅଞ୍ଚଳରେ ବି ଲୋକଙ୍କର ହୃଦୟ ଭିତରେ ସେ ଥିଲେ, ହୃଦୟ ଭିତରେ ଥିଲେ। ଆଉ ଆମର ଇ ଅଞ୍ଚଳରେ ବି ଏବେ ତାମାନେ ଇ କିଛି ଦିନ ଆଗରୁ ଯାଇଥିଲେ ଦିଲ୍ଲୀ, ଆସିଲା ପରେ ହିଁ ତାମାନେ ତାଙ୍କର ଦେହାନ୍ତ ହେଇଯାଇଛି। ଆଉ ମୁଇଁ 2-3 ଥର ସେ ଭିତରେ ଦିଲ୍ଲୀ ତାଙ୍କର କଥାବାର୍ତ୍ତା, ତାଙ୍କର ଯେନ୍ କହିବାର ଶୈଳୀ ନାଇଁ, ଏଇଟା ଭଲ ହେଇଗଲା, ଆଉ 3 ମାସ ପରେ ମୁଇଁ ଫେର ଯିମି। ଆଉ ସେ ତାଙ୍କୁ ଯେନ୍ 3 ମାସ ପରେ ମୁଇଁ ଫେର ଦିଲ୍ଲୀ ଯିମି, ଆଉ ଦିଲ୍ଲୀ ଗଲା ପରେ ମୁଇଁ ଭଲ ହେଇଯିମି, ଅସୁବିଧା ଆଉ କିଛି ନାଇଁନ। ଆଉ ମୁଇଁ ଇହାଦେ
କଥାବାର୍ତ୍ତା ହେଇପାରୁଛେ ଆଉ ନେହେଲେ ତ ଆଗ ଟୋଟାଲ୍ ମୁଇଁ କଥାବାର୍ତ୍ତା ହେଇନି ପାରୁଥେ ଆଉ ମୁଇଁ ଏବେ କଥାବାର୍ତ୍ତା ହେଇପାରୁଛେ ତାଙ୍କର ତାମାନେ ମୁଇଁ ଭଲ ହେଇଗଲି ନ ଇ ପ୍ରକାର ଭାବନା ଥିଲା ଆଉ ହଠାତ୍ କେନ୍ତା ସେ ଦେହାନ୍ତ ହେଇଗଲା ସେଟା ସମସ୍ତଙ୍କର ଲାଗି ପ୍ରଶ୍ନବାଚୀ ସେଟା ଭଗବାନ କେନ୍ ହିସାବେ ତାଙ୍କୁ ନେଇଗଲେ ତ ଇହାଦେ ଇ ଅଞ୍ଚଳ ଲାଗି ବହୁତ ବଡ଼ କ୍ଷତିଟେ ହେଇଛି ତାଙ୍କର ଯେନ୍ ଭାବନା ଥିଲା ଦେଖୁନ୍ ଝାରବନ୍ଦ ଅଞ୍ଚଳରେ ବାବା ଯଜ୍ଞଟା ଝାରବନ୍ଦ ବ୍ଲକ ବାହାରେ ଗୋଟେ ବହୁତ ବଡ଼ କାୟା ବିସ୍ତାର କରିଥିଲା ବାବା ଯଜ୍ଞ ହେସି ଆଉ ଲୋକ ମହୋତ୍ସବ ହେସି ଝାରବନ୍ଦ ଲୋକ ମହୋତ୍ସବ ସେଟା ଇ ଅଞ୍ଚଳରେ ଆମର ପଦ୍ମପୁର ଉପଖଣ୍ଡରେ ଲୋକ ମହୋତ୍ସବ ସେତେବେଳେ ନି ହଉଥାଏ ଆପଣଙ୍କର 1994-95 ଲୋକ ମହୋତ୍ସବ ନି ହଉଥାଏ ଧୀରେ ଧୀରେ କରି ସେଟା ପରିବ୍ୟାପ୍ତ ହେଲାନ ତାମାନେ ସବୁ ଜାଗାରେ ଏବେ ହଉଛି କିନ୍ତୁ କଣ୍ଟିନ୍ୟू ହିସାବେ 3-4 ବର୍ଷ ଇନ ଲୋକ ମହୋତ୍ସବ ସେ ନିଜେ ନିଜର ଉଦ୍ୟମରେ କରିଥିଲେ ଆଉ ସେ ଯେନ୍ 4-5 ଦିନ ବାବା ଯଜ୍ଞ ହେବା ଆମର ଗାଈ ଘିଅ ପୁଡ଼ା ହେବା ସେ ବାବା ଯଜ୍ଞରେ ଆମର ଛତିଶଗଡ଼ ଆମର ବରଗଡ଼ ଜିଲ୍ଲା ନୂଆପଡ଼ା ଜିଲ୍ଲାରୁ ବହୁତ ବାବା ଆସିକରି ସେ ଯଜ୍ଞରେ ନିଜକେ ସାମିଲ କରୁଥିଲେ ଏବଂ ସେ ଯଜ୍ଞରେ ଯେନ୍ମାନେ ଆସୁଥିଲେ ଯେତେବେଳେ ଆସୁଥିଲେ ତାଙ୍କର ଲାଗି ଅର୍ଣ୍ଣ ଭୋଗଟା ସବୁବେଳେ ରହୁଥିଲା ବଡ଼ଟେ କଥା ଅର୍ଣ୍ଣ ଭୋଗ ଯେତେ ଲୋକ ଆସୁନ୍ 10,000 ଆସୁନ୍ 15,000 ଆସୁନ୍ ଯେତେ ଲୋକ ଆସୁନ୍ ତାଙ୍କର ଲାଗି ଅନ୍ନ ଭୋଗ ସବୁବେଳେ ରହୁଥିଲା 5 ଦିନ ଧରି ଚାଲିଥିଲା ଯେନ୍ 5 ଦିନ ଧରିକି ଚାଲୁଥିଲା ଲୋକ ମହୋତ୍ସବ ସାଙ୍ଗେ ବାବା ଯଜ୍ଞ ଚାଲୁଥିଲା ତ ବହୁତ ବଡ଼ ପ୍ରୋଗ୍ରାମ ହଉଥିଲା ସେ ଯେତେବେଳେ ଇନୁ ପଳେଇ ଗଲେ ଚର୍ଦାପାଲିକେ ସେ ବାବା ଯଜ୍ଞ ଲୋକ ମହୋତ୍ସବ ସେତିକି ଦିନରେ ତାମାନେ ବନ୍ଦ ହେଇଗଲା ତାରପରେ ଏବେ ଆସିକିରି ନୂଆ ସେ ଗୋଟେ ଚିନ୍ତା କରିଥିଲେ ମୋ ସାଙ୍ଗେ କଥାବାର୍ତ୍ତା ହେଇଥିଲେ ମଝିରେ ଲୋକ ବି କହୁଥିଲେ ସେ ଏରିଆରେ ବି ସେ ଥିଲାବେଳେ କରିଥିଲେ ବୋଲି ହଁ ସେ ଏରିଆରେ ଆର ବର୍ଷ କରିଥିଲେ ବାବା ଯଜ୍ଞଟା ସେ ଏରିଆରେ କରିଥିଲେ ଆର ଥର ମୁଇଁ ବି ଯାଇଥିଲି ନାଇଁ 2 ବର୍ଷ ହେଲାନ ସେ ଏରିଆରେ କରୁଥିଲେ ସେନ କାଣା ବାବା ମାନଙ୍କର ମଠଟେ ବି କରିଛନ୍ ଆଉ ତାଙ୍କର ଉଦ୍ୟମରେ ଆଉ ସେ ଜାଗାରେ କରୁଥିଲେ ମୁଇଁ ଯାଇଛେ ବର୍ଷେ ମୁଇଁ ଯାଇଛେ ଆଉ ଇନ ଆମେ ଫେର୍ ଆମେ ଆରମ୍ଭ କର୍ମା ଆଉ ଭଲ କରି କର୍ମା ଆଉ ଆର ଥର ଇନ କାଣା ହେଇଥିଲା ଇନ ଗୋଟେ ଆମର ଯେନ୍ ଆଇପି ଆମର ମଣ୍ଡପ ଅଛି ଦୁର୍ଗା ମଣ୍ଡପ ଉପରେ ଆମର ଗୋଟେ ସାଂସଦଙ୍କର ଜରିଆରେ ଆମର ପ୍ରଦୀପ ପୁରୋହିତଙ୍କର ଜରିଆରେ ଗୋଟେ ମଠଟେ କରବାର ଯୋଜନାଟେ କରିଦେଇଛନ୍ ଏବଂ ଫିତା କଟେଇ କୁଟା କରି ସାଂସଦକୁ କିଛି ପାଣ୍ଠି ଆନବାର୍ ଲାଗି ବ୍ୟବସ୍ଥା ସେ କରିଥିଲେ ଆଉ ଯଜ୍ଞ ବି ସେ ତାର ସାଙ୍ଗେ କରିଥିଲେ ଆଉ ଯଦିଓ ନୃସିଂହ ବାବାଙ୍କୁ ସେନ ଆମନ୍ତ୍ରଣ କରାହେଇଥିଲା ସେ ଅଲଗା ଜାଗାକେ ଯାଇଥିବାର ହେତୁ ଛତିଶଗଡ଼ରୁ ବହୁଟେ ସାଧୁ ସନ୍ଥ ଆସିକରି ଇନ ସେ ହୋମ ଯଜ୍ଞଟା କରିଥିଲେ ତ ସେଟାକେ ଆମେ ଏଥର କଣ୍ଟିନ୍ୟୁ କର୍ମା ଆଉ ଭଲ କରି କର୍ମା ଲୋକ ମହୋତ୍ସବ ବି ଫେର କର୍ମା ବୋଲିକିରି ତାଙ୍କର ଭିତରେ ଗୋଟେ ଅଭିଳାଷଟେ ଥିଲା କିନ୍ତୁ ଭଗବାନଙ୍କର ଯେନ୍ଟା ଦେନ୍ ଭଗବାନ ଯେନ୍ଟା ଚାହିଁଲେ ଆଉ ତାଙ୍କୁ ସେ ଟାଇମ୍ ଆସିନି ଦେଇ ଆଉ ତାଙ୍କୁ ସେ ଭଗବାନ ନେଇ ଗଲେ ତେଣୁକରି ମୁଇଁ କହୁଛେ ଆମର ଝାରବନ୍ଦ ଅଞ୍ଚଳ ଗୋଟେ ବହୁତ ବଡ଼ ରତ୍ନକେ ଆଜି ହରେଇ ଦେଇଛେ ଆଉ ଝାରବନ୍ଦ ଅଞ୍ଚଳର ଛୋଟନୁ ବଡ଼ ତକ ରମେଶ ବାରିକକେ ସମସ୍ତେ ଜାଣୁଥିଲେ ଆଉ ଇ ଅଞ୍ଚଳର ସବୁ ଗାଁ ସବୁ ଗଲି ସେ ମୁଇଁ ଦାଦା ସେନ ଏନ୍ତା ଏନ୍ତା ହଉଛେ ଆଉ ସେଟା ଗୋଟେ କଲେ ମନେ ହେତା ଆଉ ମତେ ବି ସେ କେତେଟା ଜାଗାରେ କହନ୍ ଯେ ଇଟା ଏନ୍ତା କରବ ସନ୍ତୋଷ ଇଟା କଲେ ସେନ ଆମେ ଯଦି କର୍ମା ବେଲେ ହେବା ଆଉ ତାଙ୍କର ଅଭିଳାଷ ଥିଲା ଇ ଅଞ୍ଚଳର କଥାକେ ନେଇକିରି ଭୁବନେଶ୍ୱର ହେ ଜିମା ବୋଲିକିରି ମୋର କାର୍ଯ୍ୟ ବ୍ୟସ୍ତତା ହେତୁ ତାପରେ ମୋର ଯେତେବେଳେ ଫ୍ରି ହେସି ତାଙ୍କର କାର୍ଯ୍ୟ ଥିସି ଏନ୍ତା ହେଇକିରି ଆମର ଯାଇନି ପାରି ଆଉ ଇଟା ପ୍ରକୃତରେ ମୋର ମତରେ ତ ଝାରବନ୍ଦର ଲାଗି ବହୁତ ବଡ଼ କ୍ଷତିଟିଏ ହେଇଛି ଏଇଟା ଭରପାଇ କରବାଟା ଝାରବନ୍ଦକେ ବଡ଼ ତାମାନେ ବହୁତ ଦିନ ପଳେଇ ଯିବା ବୋଲି ଲାଗୁଛି କାଲି ଯେଉଁ ଘଟଣାଟା ହେଲା ବରିଷ୍ଠ ସାମ୍ବାଦିକ ରମେଶ ଚନ୍ଦ୍ର ବାରିକଙ୍କ ବିୟୋଗ ସେ ଯେପରି ଗଲେ ଅନେକ ଏହି ଏରିଆ ଚର୍ଦାପଲ୍ଲୀ ଲକ୍ଷ୍ମରା ଅଞ୍ଚଳରେ ଅନେକ ବର୍ଷ ରହିଥିଲେ ଏ ବିଷୟରେ ଏ ଏରିଆରେ କେମିତି ତାଙ୍କର ଲୋକଙ୍କର ସେ ମିଳାମିଶା ଥିଲା କିପରି ବ୍ୟକ୍ତି ଥିଲେ ସେ 2014ରୁ
ପ୍ରତିଷ୍ଠିତ ରହିଛନ୍ ଆଉ ତାଙ୍କର ସେ ତ ଜଣେ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଆଉ ସଂଗଠନ କାମମାନଙ୍କୁ ସେ ସବୁଠୁ ଆଗରେ ଥିଲେ। ଯେନ୍ କାମ ନି ହେଇପାରେ ବୋଲି ଭାବୁଥିବେ ସେ କାମ ମାନେ ସେ ନିଜେ 10 ଲୋକ ଗଦା କରି ସେ ଜିନିଷଟା ସେ କରିପାରୁଥିଲେ ଆଉ ଲୋକମାନଙ୍କର ସାଙ୍ଗେ ମିଳାମିଶା ବି ବହୁତ ବଢ଼ିଆ ଥିଲା। ଲୋକର ସୁବିଧା ଅସୁବିଧା ସବୁ ସେ ବୁଝିପାରୁଥିଲେ ତଥା ଆମର ଅଞ୍ଚଳର ବଡ଼ ବଡ଼ କାମ ଯେନ୍ଟା ଅଛେ ବ୍ରିଜ୍ ଅଛେ ବାବା ମଠ ଅଛେ ଇ ଜାଗାମାନଙ୍କୁ ତାଙ୍କର ଅବଦାନ ଅବିସ୍ମରଣୀୟ। କାରଣ ସେ ଇହାଦେ ଆମର ଗହଣରେ ନେନୁ କିନ୍ତୁ ତାଙ୍କର ଅବସ୍ଥିତିକି ଆମେ ବହୁତ ଖୋଜବୁ। ଆଚ୍ଛା ବ୍ୟକ୍ତିଗତ ହିସାବରେ ଆପଣ ଯେତିକି ତାହାକୁ ଜାଣିଛନ୍ କାଣା କିପରି ବ୍ୟକ୍ତି ଥିଲେ କାଣା କହିବେ? ସେ ତ ଲୋକର ସାଙ୍ଗେ ବହୁତ ମିଳାମିଶା କରନ୍ ତଥା ଗରିବ ଦୁଃଖୀନୁ ଧରିକରି ଯେନ୍ତାକି କରୋନା ଟାଇମ୍ରେ ସେ ବହୁତ ଲୋକେ ଖାନା ପିନାର ବ୍ୟବସ୍ଥା କରି ଦେଇଛନ୍ କାହାକେ ଯିବାର ବ୍ୟବସ୍ଥା କରିଦେଇଥିଲେ। ତାର୍ ସାଙ୍ଗେ ଇ ଅଞ୍ଚଳର ସବୁ ସାମାଜିକ କାମମାନଙ୍କୁ ତାଙ୍କ ଯାଇକରି ସେ ଠିଆଡ଼ ହେଉଥିଲେ ସବୁ ଜାଗାରେ ଆଉ ଇ ଏରିଆର ଉନ୍ନତି ପାଇଁ ମଧ୍ୟ ତାଙ୍କର ବହୁତ କିଛି ଅବଦାନ ଅଛି। ଲୋକର ସାଙ୍ଗେ ତାଙ୍କର ମେଲାପି ଥିଲେ ସେ ସବୁର ସାଙ୍ଗେ ମିଶି ପାରୁଥିଲେ ଲୋକର ଗହଣରେ ରହିକରି ଲୋକର ଦୁଃଖକେ ସେ ବୁଝୁଥିଲେ। ଆଚ୍ଛା ଯେନ୍ ପ୍ରକାର ବ୍ୟକ୍ତି ଥିଲେ ଆପଣ କହୁଛନ୍ ସେ ପ୍ରକାର ବ୍ୟକ୍ତିକେ ଆଜି ହରେଇକରି ଯେନ୍ ଅଞ୍ଚଳରେ କାମ କରିଛନ୍ କାଣା କାଣା ହରାଲା ଲେଖା ଲାଗୁଥିବା ତାହାକୁ? ଆମେ ତ ଗୋଟେ ନିଜର ଲୋକ ଗୁଟେକେ ଇନୁ ହରେଇ ଦେଲୁ ବାଗିର ଲାଗୁଛି ଆଉ ତାଙ୍କର ବିୟୋଗଟା ଆମର୍ ଲାଗି ବହୁତ ଆମର ଏରିଆର ଲାଗି ବହୁତ ମ୍ରିୟମାଣ କଲା ବାଗିର ଜିନିଷ। ସେପରି ବ୍ୟକ୍ତି ଆଉ ଦେଖବାର୍କେ ମିଳିବେ କି? ନାଇଁ ସେପରି ବ୍ୟକ୍ତି ତ ନି ମିଲନ ଆଉ ସେ ଯେତେ ଦିନ ବି ଥିଲେ ଆମର ହୃଦୟରେ ସେ ଗୋଟେ ସ୍ଥାନ ବନେଇକରି ଗଲେ ଆଉ ବର୍ତ୍ତମାନ ତାଙ୍କର ପରିବାର ପ୍ରତି ଆମର ବହୁତ ସମବେଦନା ଅଛି ଆଉ ଭଗବାନ ତାଙ୍କର ଆତ୍ମାକେ ଶାନ୍ତି ଦଉନ୍ ଆଉ ଏ ଏରିଆର ଯେ ଯେନୁ ବି ଥାନ୍ ଆମର ଏରିଆର ମଙ୍ଗଲ ଲାଗି କାମନା କରିବେ ବୋଲି ଆମେ ଆଶା କରୁ। ଅମୂଲ୍ୟ କୁମାର ବେହେରା ଲକ୍ଷ୍ମଣର ସ୍ଥାୟୀ ବାସିନ୍ଦା। ସେ ଜଣେ ରମେଶ ଚନ୍ଦ୍ର ବାରିକଙ୍କ ଘନିଷ୍ଠ ବନ୍ଧୁ। ରମେଶ ଚନ୍ଦ୍ର ବାରିକ ସେହି ଅଞ୍ଚଳରେ ରହୁଥିବା ବେଳେ ଅନେକ ସେହି ଅଞ୍ଚଳର ଉନ୍ନତି ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ କରି ଯାଇଛନ୍ତି। ସେଥିମଧ୍ୟରୁ ଅମୂଲ୍ୟ ବେହେରାଙ୍କ କହିବା ଅନୁସାରେ ଯେଉଁ ଓଡ଼ିଶା ଛତିଶଗଡ଼କୁ ସଂଯୋଗ କରୁଥିବା ଲକ୍ଷ୍ମଡ଼ା ବ୍ରିଜ୍ ସେଥିରେ ଅନେକ ରମେଶ ଚନ୍ଦ୍ର ବାରିକଙ୍କ ଅବଦାନ ରହିଛି। ଅନେକ ଥର ଖବରକାଗଜ ମାଧ୍ୟମରେ ସରକାରକୁ ସେ ସେହି ଅଞ୍ଚଳର ଅସୁବିଧା ଗୁଡ଼ାକ ଜଣାଇଛନ୍ତି। କିଭଳି ଲୋକମାନେ ଅସୁବିଧାରେ ଡଙ୍ଗାରେ ଯାତାୟାତ କରି ଦିନ ବିତାଉଥିଲେ ଓ କିପରି ଏହାର ସୁବିଧା ହେବ ସେ ଅନେକ ଚେଷ୍ଟା କରି ନିଜର କାଗଜ ମାଧ୍ୟମରେ ସରକାରକୁ ଜଣାଇଥିଲେ ଓ ସେ ରହୁଥିବା ବେଳେ ଚର୍ଦ୍ଦାପାଲିଠାରେ ଗୋଟେ ବାବା ମଠ ମଧ୍ୟ କରିଯାଇଛନ୍ତି ଓ ଅନେକ ଲୋକଙ୍କ ସେ ମେଲାପି ଥିଲେ। ସକାଳର ଚାରୁ ନେଇ ଲୋକଙ୍କ ସହ ମିଳାମିଶା କରି ସେଥିରୁ କିପରି କାହାର ସୁବିଧା ଅସୁବିଧା କିପରି ତା'ର ସମାଧାନ ହୋଇପାରିବ କ'ଣ କରାଯିବ ତାହା ନେଇ ଯେତେବେଳେ ହେଲେ ବି ଲୋକଙ୍କ ଭିଡ଼ରେ ରହି ଲୋକଙ୍କ କିପରି କାର୍ଯ୍ୟ କରିବେ ତାହା ହିଁ ତାଙ୍କର ଥିଲା ଇଚ୍ଛା। ସେହା ହିଁ ସେ କରୁଥିଲେ ଓ ତାଙ୍କ ଏହି ସ୍ମୃତିକୁ କେହି ଭୁଲି ପାରିବେ ନାହିଁ। ରମେଶ ଚନ୍ଦ୍ର ବାରିକଙ୍କ ଭଳି ବରିଷ୍ଠ ସାମ୍ବାଦିକ ଆଉ ତ ନାହିଁ, ହେଲେ ତାଙ୍କ ଏହି ଅବଦାନକୁ କେହି ଭୁଲି ପାରିବେନି। ସବୁଦିନ ଲୋକଙ୍କ ମନରେ ଅଭୁଲା ସ୍ମୃତି ହୋଇ